ଆଜ୍ଞା ନମସ୍କାର। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଓଡ଼ିଶା କ୍ୟାବିନେଟ୍ରେ ପାରିତ ହୋଇଛି ବୈଷୟିକ ଶିକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସଂରକ୍ଷଣ ବ୍ୟବସ୍ଥା, ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ପୂର୍ବରୁ ଥିବା ସଂରକ୍ଷଣ ବ୍ୟବସ୍ଥାଠୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ଅନୁସୂଚିତ ଜାତି, ଯେଉଁ ଅନୁସୂଚିତ ଜନଜାତି ଏବଂ ସାମାଜିକ ପଛୁଆ ଶ୍ରେଣୀର ବର୍ଗର ଲୋକ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ବୃଦ୍ଧି କରାଯାଇ ଅଧିକ ସଂରକ୍ଷଣ ଦିଆଯାଇଛି। ଯେମିତିକି ବୈଷୟିକ ଶିକ୍ଷା କହିଲେ କ'ଣ ବୁଝନ୍ତି? କେଉଁ କେଉଁ ଶିକ୍ଷା ଗୁଡ଼ାକ ଆମର ବୈଷୟିକ ଶିକ୍ଷାରେ ଯାଉଛି ନା, ଯେମିତିକି engineering, medical, dental, management, ITI, nursing, କୃଷି କ୍ଷେତ୍ର ଇତ୍ୟାଦି। ଯେଉଁ ସବୁ ବିଷୟ ଗୁଡ଼ାକ ଅଛି, ଯେଉଁ ପିଲା ଏଇସବୁ ବିଷୟରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେଇ ବିଷୟ ଗୁଡ଼ାକରେ ବେସିକାଲି ଏଇଟାକୁ ବୈଷୟିକ ଶିକ୍ଷା କୁହାଯାଏ। ଏବଂ ଏଇ ବୈଷୟିକ ଶିକ୍ଷା ବ୍ୟବସ୍ଥାରେ, ବୈଷୟିକ ଶିକ୍ଷାରେ ଆମର ସରକାର, ଓଡ଼ିଶାର ସରକାର ସଂରକ୍ଷଣକୁ ବୃଦ୍ଧି କରିଛନ୍ତି। ଯେମିତିକି ଅନୁସୂଚିତ ଜନଜାତି ପାଇଁ ଆଗରୁ ଥିଲା 12%, ସେଇଟାକୁ ବୃଦ୍ଧି କରାଯାଇଛି 22.5%। ଆଗରୁ ଥିଲା ଅନୁସୂଚିତ ଜାତି ପାଇଁ 8%, ସେଇଟାକୁ ବୃଦ୍ଧି କରାଯାଇଛି 16.25%। ଏବଂ ଆଗରୁ ଯେଉଁଟା ଥିଲା ସାମାଜିକ ପଛୁଆ ବର୍ଗର ମାନେ ପିଲାମାନଙ୍କ ପାଇଁ ଆଗରୁ ନଥିଲା, ସେଇଟାକୁ ଏବେ ନୂଆ ଯୋଗ କରାଯାଇଛି 11.25%। ଏହି ଯୋଗ ଦ୍ୱାରା ଯଦି ଆମେ ସମ୍ପୂର୍ଣ୍ଣ ସଂରକ୍ଷଣ ବ୍ୟବସ୍ଥାକୁ ଦେଖିବା, ଆଗରୁ ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଟା 120% ଥିଲା। କିନ୍ତୁ ଏବେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ହେଇଛି, ସରକାର ତାକୁ ବୃଦ୍ଧି କରିକି 20ରୁ 49.55% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ତ ଯଦି ଆମେ ଦେଖିବା, କାଲକୁଲେସନ୍ କରିବା, 100 ପିଲାରୁ 49 ଜଣ ପିଲା ଆମର ସଂରକ୍ଷଣ ଦ୍ୱାରା ହିଁ ଆଡ଼ମିସନ୍ କରିବେ କେଉଁ ଏଇସବୁ ବୈଷୟିକ ଶିକ୍ଷା କୋର୍ସ ଗୁଡ଼ିକରେ। ଏବଂ ଆଗରୁ ଥିଲା 20 ଜଣ, 100ରେ 20 ଜଣ ଆଡ଼ମିସନ୍ କରିପାରୁଥିଲେ। ଏବଂ ଏବେ ଯେଉଁ ସରକାର ନୂଆ ଆମର ସଂରକ୍ଷଣ ନୀତି ଆଣିଛନ୍ତି, ଯେଉଁ ସଂରକ୍ଷଣ ନିଷ୍ପତ୍ତି ନେଇଛନ୍ତି ବୃଦ୍ଧି କରିବାର, ସେଥିରେ 100ରେ 49 ଜଣ ପିଲା ଯୋଗ କରିବେ। ଆମ ସରକାରୀ ଆମର ବ୍ୟବସ୍ଥା ଭିତରେ 50 ପ୍ରତିଶତରୁ ବୃଦ୍ଧି ସଂରକ୍ଷଣ ବ୍ୟବସ୍ଥା ହେଇପାରିବନି। ତେଣୁ ସରକାର 49.55 ଭିତରେ ରଖିଦେଇଛନ୍ତି ଆମର ଏହି ସଂରକ୍ଷଣକୁ, ଯାହାଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ପଛୁଆ ବର୍ଗର ଶ୍ରେଣୀର ପିଲାମାନଙ୍କ ପାଇଁ ନିଶ୍ଚିତ ଏହା ଲାଭପ୍ରଦାୟକ ହେବ। ଆଶା କରୁଛି ଏଇ ଯେଉଁ ସରକାରଙ୍କ ଆଇନ ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଉ ଏଇ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ସଂରକ୍ଷଣ ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି, ଆ ଉପରେ ଆପଣମାନଙ୍କର ମତ କ'ଣ, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟ ଜଣେଇବେ, ଯେଉଁ ନୂଆ ବୃଦ୍ଧି କରାଯାଇଛି ଏହା ଆମର ଶିକ୍ଷା ବ୍ୟବସ୍ଥାରେ ପ୍ରଭାବ ପକାଇବ ନା ପକାଇବ ନାହିଁ। ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.